ଏକ ଛୋଟ ଗାଁରେ ରହୁଥିଲା ରାଜୁ ନାମର ଗୋଟିଏ ଛୋକରା। ସେ ଦିନେ ବଡ଼ ମଣିଷ ହେବାର ସ୍ୱପ୍ନ ଦେଖୁଥିଲା। କିନ୍ତୁ ପଢ଼ାରେ ସେ ଅତିକି ଭଲ ନଥିଲା। ପ୍ରଥମେ ପରୀକ୍ଷା ଦେଲା, ଫେଲ୍। ଦ୍ୱିତୀୟ ଥର ଚେଷ୍ଟା କଲା, ପୁଣି ଫେଲ୍। ଗାଁର ଲୋକେ ହସିବା ଆରମ୍ଭ କଲେ, ଏଠୁ କିଛି ହେବ ନାହିଁ। ରାଜୁ ଭିତରୁ ଭାଙ୍ଗି ପଡ଼ିଲା। ସେ ଭାବିଲା, शायद ମୁଁ କେବେ ସଫଳ ହେବିନି। ସେଇ ସମୟରେ ତାଙ୍କ ମା ଆସି କହି କହିଲେ, "ପୁଆ, ବିଫଳତା ଶେଷ ନୁହେଁ, ଏହା ତ ଶିଖିବାର ଆରମ୍ଭ।" ସେଇ କଥା ରାଜୁଙ୍କ ମନକୁ ଛୁଇଁଗଲା। ପରବର୍ତ୍ତୀ ଦିନରୁ ସେ ନୂଆ ଭାବରେ ପଢ଼ା ଆରମ୍ଭ କଲା। ଅଧିକ ସମୟ ପଢ଼ିଲା, ଭୁଲରୁ ଶିଖିଲା, ହାର ମାନିଲା ନାହିଁ। ଦିନ ଗଲା, ମାସ ଗଲା, ପୁଣି ପରୀକ୍ଷା ଆସିଲା। ଏଥର ରାଜୁ ଆତ୍ମବିଶ୍ୱାସ ସହିତ ଲେଖିଲା। ଫଳ ଆସିଲା, ସେ ପାସ୍ ହେଲା ଏବଂ ଭଲ ନମ୍ବରରେ। ଗାଁର ସେଇ ଲୋକେ ଏବେ ତାଙ୍କୁ ପ୍ରଶଂସା କରୁଥିଲେ। ରାଜୁ ହସି କହିଲା, "ମୋ ସଫଳତାର କାରଣ ମୋ ବିଫଳତା।"